ବୁଦ୍ଧି ବଳରେ ସାଧାରଣ ଲୋକରୁ ହେବାକୁ ଯାଉଛି ଅସାଧାରଣ ଲୋକ। ନିଜସ୍ୱ ବୁଦ୍ଧି ବଳରେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଯାହା କରିବାକୁ ଯାଉଛନ୍ତି, ତାହା ଯିଏ ବି ଦେଖିବ ସେ ଭାବିବ ସେ ଜଣେ ଉଚ୍ଚଶିକ୍ଷିତ ଏବଂ ବୈଷୟିକ ଜ୍ଞାନକୌଶଳ ଦୁନିଆର ଅସାଧାରଣ ବ୍ୟକ୍ତିତ୍ୱ। ଏଭଳି ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତିଟିଏ ପାଲଟିବାକୁ ଯାଉଛନ୍ତି କଟକ ସାଲେପୁର ଇଚ୍ଛାପୁର ଗାଁର ରାଜକିଶୋର ସାହୁ। ଦେଶୀ ଜ୍ଞାନ କୌଶଳରେ ଉଦ୍ଭାବନ କରିବାକୁ ଯାଉଛନ୍ତି ଗତିଜ ଶକ୍ତି ଏବଂ ଓଜନ ଶକ୍ତିର ମିଶ୍ରଣରେ ବିଜୁଳି ଶକ୍ତି। ଇଏ ସେହି ଅସାଧାରଣ ବ୍ୟକ୍ତିତ୍ୱ ରାଜକିଶୋର ସାହୁ। ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍। ପେଶାରେ ସେ ଜଣେ ଗାଉଁଲି ଇଲେକ୍ଟ୍ରିକ୍ ମିସ୍ତ୍ରୀ। 40 ବର୍ଷର ନିରନ୍ତର ରିସର୍ଚ୍ଚ ତାଙ୍କୁ ଆଜି ସଫଳତାର ଦ୍ୱାରଦେଶରେ ପହଞ୍ଚାଇବାକୁ ଯାଉଛି। ଆଉ ଏ ହେଉଛି ତାଙ୍କ ସ୍ୱପ୍ନର ଫାଇଟର ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯାହାର କାର୍ଯ୍ୟ ମାତ୍ର ଅଳ୍ପ କିଛି ବାକି ରହିଛି। 80% କାର୍ଯ୍ୟ ସାରିଲାଣି। ଗତିଜ ଶକ୍ତି ଏବଂ ଓଜନ ଶକ୍ତିକୁ ନେଇ ତାଙ୍କ ଏହି ଯନ୍ତ୍ରାଂଶ କାର୍ଯ୍ୟ କରିବ। ଏଥିରେ କୌଣସି ଇନ୍ଧନ କିମ୍ବା ଜଳ କି ସୂର୍ଯ୍ୟକିରଣର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ସେଥିରେ ଉତ୍ପାଦନ ହେବ 5 କିଲୋୱାଟ୍ର ବିଜୁଳି ଶକ୍ତି। ଏଥିପାଇଁ ସରକାର ସହଯୋଗ ଲୋଡ଼ିଛନ୍ତି ରାଜକିଶୋର। ଅଭାବ ଅନାଟନ ଭିତରେ ରାଜକିଶୋର ଏହି ପ୍ରୋଜେକ୍ଟ ପାଇଁ ନିଜର ସବୁକିଛି 40 ବର୍ଷର ନିରନ୍ତର ରିସର୍ଚ୍ଚରେ ସାରି ସାରିଲେଣି। ଘର ଅବସ୍ଥା ତାଙ୍କର ଭଲ ନାହିଁ, ତଥାପି ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ତାଙ୍କୁ ପଥଚ୍ୟୁତ କରିପାରିନି। ଯଦି ସରକାର ତାଙ୍କ ଏହି ପରିକଳ୍ପନାକୁ ବାସ୍ତବ ରୂପ ସ୍ୱୀକୃତି ଦିଅନ୍ତେ, ତାହେଲେ ତାଙ୍କ ଜୀବନ ସାର୍ଥକ ହେବା ସହିତ ତାଙ୍କ ପରିବାର ଲୋକଙ୍କୁ ଅସରନ୍ତି ଆନନ୍ଦ ମିଳିବ ବୋଲି ତାଙ୍କ ପତ୍ନୀ କୁହନ୍ତି। ଅନ୍ୟପଟେ ରାଜକିଶୋରଙ୍କ ଜ୍ଞାନକୌଶଳ ସମଗ୍ର ଅଞ୍ଚଳର ଲୋକଙ୍କୁ ଚକିତ କରିବା ସହିତ ରାଜକିଶୋରଙ୍କ ସଫଳତା କାମନା କରିଛନ୍ତି ଅଞ୍ଚଳବାସୀ ଏବଂ ସରକାର ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସେମାନେ। ପ୍ରକୃତରେ ରାଜକିଶୋରଙ୍କ ଏହି ସ୍ୱପ୍ନର ଫାଇଟର ଯଦି ବାସ୍ତବ ରୂପ ନିଏ, ତାହେଲେ ନିଶ୍ଚିତ ଭାବରେ ଏହା ଆମ ଦେଶର ବୈଦ୍ୟୁତିକ ସଙ୍କଟ ଦୂରୀକରଣରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। କାହିଁକି ଏଭଳି ପରିକଳ୍ପନା? ମୁଁ ରାଜକିଶୋର ସାହୁ, ଘର ଇଚ୍ଛାପୁର, ପୋଷ୍ଟ ଗୋପୀନାଥପୁର, ଡିଷ୍ଟ୍ରିକ୍ଟ କଟକ, ଓଡ଼ିଶା। ମୁଁ ଜଣେ ପ୍ଲମ୍ବିଂ, ମାର୍ବଲ ଟାଇଲ୍ ଆଉ ଏ କନଷ୍ଟ୍ରକ୍ସନ୍, ବେସିନ୍ ୱାର୍କ ଏ କାମ କରେ। ଆଉ ତା ଦେହରୁ ଯାହା ପଇସା ଇନକମ୍ କରେ, ମୁଁ ଏ ପ୍ରୋଜେକ୍ଟ ନିର୍ମାଣରେ ଖର୍ଚ୍ଚ କରେ। ଏ ପରିକଳ୍ପନା କାହିଁ ମନକୁ ଆସିଲା? ସାର୍, ମୋର ଗୋଟେ ସାଙ୍ଗ ସୁସାଇଡ଼୍ କରିଦେଲା ଏଇ କରେଣ୍ଟ ଅଭାବରୁ। ସେଥିପାଇଁ ଏ ପରିକଳ୍ପନା ମୋ ମନକୁ ଆସିଲା ଆଉ ମୁଁ ଏ ରିସର୍ଚ୍ଚ ଆରମ୍ଭ କଲି। କେତେ ଦିନ ହେଲା ରିସର୍ଚ୍ଚ କରୁଛନ୍ତି? ମୁଁ ମିନିମମ୍ 35 ବର୍ଷରୁ 40 ବର୍ଷ ହେଲା ଏ ରିସର୍ଚ୍ଚ କରୁଛି। କ'ଣ କ'ଣ ସବୁ ମ୍ୟାଟେରିଆଲ ଦରକାର? ତା ଦେହରେ ତ ମ୍ୟାକ୍ସିମମ୍ ଲୁହା ଜିନିଷର ମେଟେରିଆଲ ଦରକାର ଥାଏ, କିନ୍ତୁ ଆପଣ ତ ବୁଝିପାରିବେନି ସେଇଟା ଲୁହାରେ ଲୁହା ଅଛି। ଏମିତିକି 445 ପ୍ରକାର ଲୁହା ଅଛି, ଲୁହାର କ୍ୱାଲିଟି ଅଛି। ସେମିତି ବିଭିନ୍ନ ପ୍ରକାର ଲୁହାର କ୍ୱାଲିଟି ଦରକାର ଆଉ ଆକୁ ନିର୍ମାଣ କରିବାକୁ। ଆଉ କିଛି କପର ତାର ଦରକାର ଆଗର ଡେଭଲପ୍ କରିବାକୁ। ଏଇ ପ୍ରୋଜେକ୍ଟ କେତେ? ଏଇଟା ସାର୍, ମୋତେ ଲାଗିଗଲା ମିନିମମ୍ 25-30 ବର୍ଷ ଲାଗିଗଲା। କେତେ? କିଲୋୱାଟ୍ ପ୍ରଡକ୍ସନ୍ କରିକି ମୁଁ ଘରେ ମୋର fan, drill machine, cutter machine ଏଗୁଡ଼ା ସବୁ ଚଲେଇକିରି ଦେଖିଥିଲି କେତେ କିଲୋୱାଟ୍ ଚାଲୁଛି। ଏମିତି ଅନୁମାନ ହିସାବରେ ମୁଁ 1.5 କିଲୋୱାଟ୍ ଧରି ନେଇଛି। ହୁଏତ ଅଧିକା ବାହାରି ପାରୁଥିବ, କିନ୍ତୁ ମୁଁ ତାହାକୁ 1.5 କିଲୋୱାଟ୍ ହିସାବରେ ଅନୁମାନ କରୁଛି ଯେ ଯେତିକି ଜିନିଷ ମେଟେରିଆଲ୍ ଲଗେଇଥିଲି, ମୁଁ ତ 1.5 କିଲୋୱାଟ୍ର ଲଗେଇଥିଲି। ଆକୁ ଆଗରୁ ମୁଁ ଏଇଆ କଳ୍ପନା ରଖିଛି ଯେ ଭାରତ ସରକାର ବା ରାଜ୍ୟ ସରକାର ଯେବେ ଆକୁ ପଦକ୍ଷେପ ନେଇ ଆଉ ପ୍ରୋତ୍ସାହନ ଦିଅନ୍ତି ଆଉ ମୋତେ ଏ କାମ କରିବାରେ ନିୟୋଜିତ କରନ୍ତି, ତାହେଲେ ଏ ଦେଶର, ଏ ରାଜ୍ୟର, ଏ ଦେଶର ବହୁତ ଡେଭଲପ୍ ହେବ ଆଉ ବହୁତ ଉନ୍ନତ ମାନର ଦେଶ ଆଗକୁ ହେଇପାରିବ। ଏ ପ୍ରୋଜେକ୍ଟ ମୋ ନାଁ ହେଉଛି ନମିତା ସାହୁ, ସ୍ୱାମୀ ନାଁ ହେଉଛି ରାଜକିଶୋର ସାହୁ, ଗ୍ରାମ ହେଉଛି ଇଚ୍ଛାପୁର। ସ୍ୱାମୀ 25 ବର୍ଷ ହେଲାଣି ବହୁତ ଏଇ ଲାଇନ୍ ବିନା, ପାଣି ବିନା, କରେଣ୍ଟରେ କରୁଛନ୍ତି, ଯେଉଁ ପ୍ଲଟ୍ଟା ଜଳେଇଛନ୍ତି। ଏତିକି ସରକାରକୁ ନିବେଦନ, ମାନେ ଚାରି ଚାରିଟା ପିଲା, ବହୁତ କଷ୍ଟ ବି ଇଏ କରୁଛନ୍ତି, ଘର ବି ନାହିଁ। ଚାରିଟା ଇଏରେ ପାଞ୍ଚଟା ପିଲାରେ ପୁଅ ହେଉଛି ଖନା, ତାକୁ ବି ସରକାର କିଛି ସାହାଯ୍ୟ ବି ଏପର୍ଯ୍ୟନ୍ତ କଲାନି। ସରକାରକୁ ଏତିକି ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତା, ଦେଶର ବି ଉନ୍ନତି ହୁଅନ୍ତା, ବି ବହୁତ ଖୁସି ହୁଅନ୍ତି। ମିଳୁଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ କୃଷି ଶ୍ରୀକୃଷ୍ଣ ନନ୍ଦୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲ୍ଡ ଓଡ଼ିଶା 24।